ଏବଂ ସବୁ ନିର୍ବାଚନ ପ୍ରତିନିଧି ଦିବାରାତ୍ରି ଏକାକାର କରି ସମସ୍ତ କର୍ମଚାରୀ ସମସ୍ତ ଅଫିସର ଛୁଟି ବାତିଲ କରାଯାଇଛି, ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଏହି ଅବସ୍ଥାକୁ ମୁକାବିଲା କରିବା ପାଇଁ ମୋ ନିବେଦନ ରହିବ, ସହରବାସୀ ଆମକୁ ସହଯୋଗ କରନ୍ତୁ, ଆଉ ସମସ୍ତେ ସାମିଲ ହୁଅନ୍ତୁ ଏହି ବିପଦକୁ ମୁକାବିଲା କରି, ଯେମିତି ଇତିହାସ ରଚନା କରିଛି ଓଡ଼ିଶାରେ ଅତୀତରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କଟକ ମଧ୍ୟ ସେହି ଗୌରବ ଅର୍ଜନ କରିବାକୁ ସକ୍ଷମ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ବିଚାର କରି ମୋର କଟକ ମହାନଗର ନିଗମର ସମସ୍ତ ଭାଇ ଭଉଣୀ, ସମସ୍ତ ବୁଦ୍ଧିଜୀବୀ, ସବୁ ସ୍ତରର ମଣିଷକୁ ମୁଁ ବିନମ୍ର ନିବେଦନ କରିବି, ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ। ଅତୀତରେ ଆମେ ବହୁତ ବାତ୍ୟାକୁ ମୁକାବିଲା କରିଛେ ମିଳିତ ସହଯୋଗିତାରେ। ସରକାରଙ୍କର ଗୋଟିଏ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଆମକୁ ସାହାଯ୍ୟକାରୀ ହୋଇଛି, ତେଣୁକରି ଏଇ ଯେଉଁ ବାତ୍ୟା ସମ୍ଭାବନା ଆସିଛି ଆକୁ ସେହିଭଳି ଭାବରେ ମୁକାବିଲା କରି ପ୍ରଶାସନିକ ବ୍ୟବସ୍ଥାକୁ ସହଯୋଗ କରିବା। ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିବେଦନ ମୁଁ କରିବି ଯେ ଆମେ ନିଷ୍ଠାର ସହିତ ଲୋକମାନଙ୍କୁ ଥଇଥାନ କେନ୍ଦ୍ରକୁ ଆଣିବା, ସୁରକ୍ଷାର ସହିତ କୋଟି ଜୀବନ କ୍ଷତିଗ୍ରସ୍ତ ହେବ ନାହିଁ ବାତ୍ୟାରେ, ଏବଂ ସମସ୍ତେ ନିରାପଦ ସ୍ଥାନକୁ ଆସିପାରିବେ। ଜଳ ନିଷ୍କାସନ, ପାନୀୟ ଜଳ, ବିଦ୍ୟୁତ ସରବରାହ, ଏସବୁକୁ କିଭଳି ଭାବରେ ସୁରୁଖୁରୁରେ ଆମେ ତାକୁ ବ୍ୟବସ୍ଥିତ କରିପାରିବା, ସେଥିରେ ଯେଉଁ ପ୍ରୟାସ ମହାନଗର ନିଗମ ନେଇଛି ଏଥିରେ ସହାୟତାର ହାତ ବଢ଼େଇବେ, ଏବଂ ସବୁ ନିର୍ବାଚନ ପ୍ରତିନିଧି ଦିବାରାତ୍ରି ଏକାକାର କରି ସମସ୍ତ କର୍ମଚାରୀ ସମସ୍ତ ଅଫିସର ଛୁଟି ବାତିଲ କରାଯାଇଛି, ସମସ୍ତେ ଆଜି ରାଜରାସ୍ତାରେ ଅଛନ୍ତି। ଏହି ଅବସ୍ଥାକୁ ମୁକାବିଲା କରିବା ପାଇଁ ମୋ ନିବେଦନ ରହିବ, ସହରବାସୀ ଆମକୁ ସହଯୋଗ କରନ୍ତୁ, ଆଉ ସମସ୍ତେ ସାମିଲ ହୁଅନ୍ତୁ ଏହି ବିପଦକୁ ମୁକାବିଲା କରି, ଯେମିତି ଇତିହାସ ରଚନା କରିଛି ଓଡ଼ିଶାରେ ଅତୀତରେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କଟକ ମଧ୍ୟ ସେହି ଗୌରବ ଅର୍ଜନ କରିବାକୁ ସକ୍ଷମ।